ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣେଇଛନ୍ତି ଆମର ବିଜୁ ଜନତା ଦଳର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଏବଂ ଆଜି ଯେଉଁ ସ୍ପର୍ଶକାତର କଥା, ଗରିବ ଲୋକଙ୍କର ଘର କଥା, ଆବାସ ଯୋଜନାର କଥା, ଆଜି ସାରା ଓଡ଼ିଶାରେ ମିଡ଼ିଆ ମାଧ୍ୟମରେ ଲୋକେ ଜାଣିବାକୁ ପାଇଲେ। ଏବଂ ମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଜି ତାକୁ, ସେ ଅନିୟମିତତାକୁ, ସେ ଘୋଟାଲାକୁ ଆଜି ପଦାରେ ପକେଇଛନ୍ତି। ସମସ୍ତେ ତାହା ଦେଖିଛନ୍ତି 2 ଦିନ ହେଲା ଟିଭିରେ, ସୋସିଆଲ ମିଡ଼ିଆରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ, ସେ ପଞ୍ଚାୟତ ତାଙ୍କର କାଇମାଟି ପଞ୍ଚାୟତ, ସେଠିକାର ପିଇଓ, ଯିଏକି ସରକାରଙ୍କର ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯୋଉ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯୋଉ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯୋଉ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯୋଉ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭଣ୍ଡୁରିତ କରାହବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ, ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯୋଉ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯୋଉମାନେ ବିଜେପିର ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯୋଉମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହଉଛି। ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯୋଉ ଗଲାବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯୋଉମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି, ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ ଆପଣ ସାର୍ବଜନୀନ କରନ୍ତୁ। କାହାକୁ ଆପଣ ଦେଇଛନ୍ତି, ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯୋଉମାନେ ବିଧବା, ଯୋଉମାନେ ଭିନ୍ନକ୍ଷମ, ଯୋଉମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ ପାଇଛନ୍ତି କି ନାହିଁ। ଖାଲି ସର୍ବସାଧାରଣରେ ଲୋକ ଦେଖାଣିଆ ଭାବରେ ଗୋଟେ ମହିଳା କର୍ମଚାରୀଙ୍କୁ ଗାଳି ଦେବ, ଅସଭ୍ୟ ଭାଷାରେ ଆପଣଙ୍କ କର୍ମଚାରୀ ଯୋଉମାନେ ବିଜେପି କୁଜି ନେତା, ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦେଇଛନ୍ତି। ଆଜି ଦୁଃଖରେ ମର୍ମାହତ ହେଇକି ସମସ୍ତ ପିଓ ଯାଇକି ବିଡିଓଙ୍କୁ, କଲେକ୍ଟରଙ୍କୁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ତାହେଲେ କ'ଣ ସମ୍ମାନ ନାହିଁ? ଏଇଟା କେବଳ ମନ୍ତ୍ରୀଙ୍କ ଲୋକ ଦେଖାଣିଆ, ଭିତରେ ସବୁ କଥା ତୁମ ଅଧେ ଆମ ଅଧେ, ରାଧେ ରାଧେ, ଏଇଟା ଚାଲିଛି। ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣ ଗୋଟେ କର୍ମଚାରୀକୁ ଗାଳି ଦିଆହଉଛି। ଆରେ ଭାଇ, ଯଦି ତୁମେ ଏତେ ଭଦ୍ର, ଏତେ ଯଦି ତୁମେ ଲୋକଙ୍କ ପଇସା ଖାଉନ, ତାହେଲେ ତୁମେ ସର୍ବସାଧାରଣରେ ଦେଖାଅ ଯେ ପ୍ରକୃତରେ ନିୟମ ଅନୁସାରେ ଯାହା ପଞ୍ଚାୟତ ରାଜ ବିଭାଗର ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ତୁମେ ଘର ଦେଇଛ କି? କୌଣସି ଜାଗାରେ ଗାଇଡଲାଇନ ଅନୁସାରେ ଦିଆ ହେଇନାହିଁ। ସାରା ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଯଦି ଗାଇଡଲାଇନ ଅନୁସାରେ 5% ଦିଆ ହେଇଥିବ, 95% ଆପଣମାନେ ପଇସା ନେଇକି ଆପଣଙ୍କର ନେତା କରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା, ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଆପଣଙ୍କୁ ନାଁ ଧରି କହିପାରିବି କିଏ କାହା କାହାର କୋଠା ଘର ଅଛି ଏବଂ ଡବଲ ଷ୍ଟେୟାର ଘରରେ ଆବାସ ଯୋଜନାରେ ଦିଆହେଇଛି। ଆପଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ସରକାର ଅଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଡିଣ୍ଡିମ ପିଟିଛନ୍ତି। ଆପଣ ଯାଇକି ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଯେ ପ୍ରକୃତରେ କାହାଠୁ ପଇସା ନେଇକି ଘର ଦିଆହେଇଛି, କାହାକୁ ବିନା କାର୍ଡ ଥାଇକି, ତାଙ୍କର ତାଲିକାରେ ନାଁ ନ ଥାଇକି କିମ୍ବା ତାଲିକାରେ ନାଁ ଥାଇକି, କୋଠା ଘର ଥାଇକି ତାକୁ ଘର ଦିଆହେଇଛି, କେତେ କେତେ ଟଙ୍କା ଆଦାୟ କରାଯାଇଛି। ଏବଂ ଆପଣଙ୍କର କୁଜି ନେତା ଅଛନ୍ତି, ଜେଇକୁ ପ୍ରେସରାଇଜ କରୁଛନ୍ତି, ବିଡିଓଙ୍କୁ ପ୍ରେସରାଇଜ କରୁଛନ୍ତି, ପଞ୍ଚାୟତର ସରପଞ୍ଚକୁ, ଯୋଉଠି ଅଛନ୍ତି ବିଜେଡି ସରପଞ୍ଚ ଅଛନ୍ତି, ତାଙ୍କୁ ପ୍ରେସରାଇଜ କରାହଉଛି ଯେ ନାଇଁ, ତୁମେ ଏହାକୁ ବିଲ୍ କରିବାକୁ ବାଧ୍ୟ, ଏହାକୁ ପଇସା ଦେବା ପାଇଁ ବାଧ୍ୟ। ଏବଂ ରଙ୍ଗମରା ଗୋଟେ ଆଉ ଗୋଟେ କାମ, ରଙ୍ଗମରା ସରକାର। ସବୁ କଥାରେ ରଙ୍ଗ ମାରିଦିଅ। ଏବଂ ଯୋଉମାନେ ଘର ପୁରୁଣା ଘର ଅଛି, କେବଳ ରଙ୍ଗ ମାରିକି ତାଠୁ ପଇସା ନିଆହଉଛି ଏବଂ ତାକୁ ଘର ଦିଆହଉଛି। ତ ଏଇଟା କ'ଣ ଚାଲିଛି? ମହିଳାଙ୍କୁ ଦୁର୍ବ୍ୟବହାର, ପ୍ରତ୍ୟେକ କାମରେ ଘୋଟାଲା, ଯିଏ ଘର ପାଇବା ଲୋକ ଘର ପାଉନି। ଏବଂ ଆପଣ ଲୋକ ଦେଖାଣିଆ, ସମସ୍ତଙ୍କ ସାମ୍ନାରେ ଗୋଟେ ବାହାବା ନେବା ପାଇଁ ଗୋଟେ ମହିଳା କର୍ମଚାରୀ ଯିଏ ନିୟମ ଅନୁସାରେ କାମ କରୁଛି, ତାକୁ ଆପଣ ସର୍ବସମ୍ମୁଖରେ ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି ଏବଂ ଆପଣଙ୍କର କର୍ମୀମାନେ ସେଇ କଥାକୁ ଗାଳି ଦଉଛନ୍ତି, କିନ୍ତୁ ଆପଣ ତାଙ୍କୁ ମନା ବି କରୁନାହାନ୍ତି। ତ ସେଇ ମହିଳା ଦୁଃଖର ସହିତ କହୁଛନ୍ତି ଯେ ଆମ ଉପରେ ଚାପ ପ୍ରୟୋଗ କରାଯାଉଛି, ଆମକୁ ପ୍ରେସରାଇଜ କରାହଉଛି, ତାଙ୍କ ହିସାବରେ ଘର ଦେବା ପାଇଁ ଜୋର ଜବରଦସ୍ତି ତାଲିକାରେ ନାମ ସାମିଲ କରାଯାଉଛି। ତାହାକୁ ଆପଣ ସାର୍ବଜନୀନ କରନ୍ତୁ ଏବଂ ଉପଯୁକ୍ତ ହିତାଧିକାରୀ ଯୋଉମାନେ ପାଇବା ବ୍ୟକ୍ତି, ତାକୁ ଘର ଦିଆଯାଉ। ଆବାସ ଯୋଜନାରେ ସେ ଘର ପାଇବା ଲୋକ ଘର ପାଉ। ଏବଂ ଆଜିଠୁ ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ଏଇଟା ମିଛ କଥା, ଟଙ୍କା ନେଇକି ଘର ଦିଆ ହଉନି, ଯୋଉମାନେ ପାଇବା ଯୋଗ୍ୟ ହିତାଧିକାରୀ ନୁହନ୍ତି ତାଙ୍କୁ ଘର ଦିଆହେଇଛି, ଆପଣ ଯାଇକି ତଦାରଖ କରନ୍ତୁ ଏବଂ କାଲି ଆପଣ ସାର୍ବଜନୀନ କରନ୍ତୁ, ଗାଁ ଗାଁରେ ଚିଠା ଲଗାଯାଉ ଯେ କାହାକୁ ଘର ଦିଆହେଇଛି ଏବଂ କିଏ ଲିଷ୍ଟରେ ଅଛି। ତାପରେ ଯାଇ ଆମେ ଜାଣିବୁ ଯେ ଆପଣଙ୍କ ଲୋକଙ୍କ ସରକାର ଯୋଉ କଥା କହୁଛନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ କଡ଼ା ଭାଷାରେ ନିନ୍ଦା କରୁଛି ଯେ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର ଠିକ କଥା ନୁହଁ। ଏବଂ ଯୋଉ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି ଏଇ ଘୋଟାଲାରେ, ମହିଳାମାନଙ୍କୁ ଜବରଦସ୍ତି ଚାପ ପ୍ରୟୋଗ କରି ଘୋଟାଲାରେ ସାମିଲ କରାଯାଉଛି, ଏହାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆପଣମାନଙ୍କର ବିରୁଦ୍ଧରେ ଗାଁକୁ ଯାଇକି ଆନ୍ଦୋଳନ କରିବ। ନିଶ୍ଚିତ ଭାବରେ ଏଇ ଆବାସ ଯୋଜନାକୁ ଆଉ ଟିକେ ଲୋକଙ୍କ ପାଖକୁ, ଏଇ ଘୋଟାଲା ଯେମିତି ହେଇଛି, ତାକୁ ଲୋକଙ୍କ ଲୋଚନକୁ ନେବା ପାଇଁ ଆମେ କାମ କରିବୁ। ଧନ୍ୟବାଦ। ଏ ଗୁରୁତର ବିଷୟ, କାରଣ ଯେଉଁ କଥା କହିଲେ ଶ୍ରୀମତୀ ଛୁରିଆ ଏବଂ ଆମେ ଆପଣ ମିଡିଆରେ ନିଜେ ବି ଆପଣମାନେ ଜାଣିଛନ୍ତି, ଯାହା ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଆପଣମାନେ ଅବହିତ ଅଛନ୍ତି। ଏଭଳି ପରିସ୍ଥିତି ଓଡ଼ିଶାରେ କେବେ ନଥିଲା ଯେ ମୁହାଁମୁହିଁ କର୍ମଚାରୀ ଏବଂ ମନ୍ତ୍ରୀ ଏବଂ ବେନିଫିସିଆରୀ ମାନଙ୍କୁ ଗୋଟେ କଥା କୁହାଯାଉଛି, ଗାଇଡଲାଇନ ଗୋଟେ ହେଉଛି, ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆପଣ ଯୋଉ ଅନ୍ତ୍ୟୋଦୟ ଯୋଜନା, ସେଟା ଆସିଲା, ଯୋଉ ବିଭିନ୍ନ ପ୍ରୋସେସରେ ଆସିବା କଥା, ପୁଣି କଲେକ୍ଟର ମାନେ ତାକୁ ଠିକ ବୋଲି ଜାଣିଲେ ତାକୁ ରେକମେଣ୍ଡ କରିବେ ପଞ୍ଚାୟତ ରାଜ ବିଭାଗକୁ, ପଞ୍ଚାୟତ ରାଜ ବିଭାଗ ରେକମେଣ୍ଡ କରିବେ ମୁଖ୍ୟମନ୍ତ୍ରୀ କି, ଖୋଦ ମୁଖ୍ୟମନ୍ତ୍ରୀ ସାଙ୍କସନ କରୁଛି। ତେଣୁ ଏଭଳି ଭାବରେ ଯେଉଁଭଳି ଭାବରେ ଏଥିରେ ଯୋଉ ଘୋଟାଲା ଏବଂ ଯେଉଁଭଳି ଭାବରେ ଅନିୟମିତତାର ଯୋଉ ଅଭିଯୋଗ ଏବଂ ଯାହାକି ଦୃଶ୍ୟମାନ ହେଉଛି, ଯୋଉଟା ଶ୍ରୀମତୀ ଛୁରିଆ କହୁଥିଲେ, ଅନ୍ୟମାନେ ବି କରୁଛନ୍ତି, ସେଥିରୁ ସରକାର ତୁରନ୍ତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଳ ଦେଖେଇ ଯେଉଁମାନେ କହୁଛନ୍ତି, ତାଙ୍କୁ ତୁରନ୍ତ ବେନିଫିସିଆରୀ ମାନେ ଯୋଉ ଅନ୍ତ୍ୟୋଦୟରେ ଅଛନ୍ତି, ତାଙ୍କର ଯେଉଁମାନେ ପାଇଛନ୍ତି 2,25,000, କୋଉ କାରଣ ପାଇଁ ତାଙ୍କୁ ଦିଆଯାଇଛି, କୋଉ ଅଞ୍ଚଳରୁ ଦିଆଯାଇଛି, ସର୍ବସାଧାରଣ ପାଇଁ ୱେବସାଇଟରେ କିମ୍ବା ଏଥିରେ ତାକୁ ଉପଲବ୍ଧ କରନ୍ତୁ ଏବଂ ଗାଁ ମାନଙ୍କରେ ତାହେଲେ ଏବଂ ଯିଏ ବିଚ୍ୟୁତି କରିଛନ୍ତି, ସେଥିପ୍ରତି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇରେ ପିଏମ୍ଇଜି ଠିକଣା ଭାବରେ ସର୍ଭେ କରାଯାଉ, ଜମି ମୂଳରୁ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଏଲିମିନେଟ୍ କରାଯାଉ, ଯେଉଁମାନେ କୋଠାଘର ଏଲିମିନେଟ୍ କରାଯାଉ, ଯେଉଁମାନେ ଚାପ ପ୍ରୟୋଗ କରି ଯୋଉଠି ତଳେ ତାକୁ କରାଯାଉଛି, ଗୋଟେ ଚାଳଘର କୋଠାଘର ଆଗରେ ରଖି କିମ୍ବା ଗୋଟାଏ କୋଠାଘରକୁ ଦେଖିକିରି ଜିଓ ଟ୍ୟାଗିଂ ପାଇଁ କର୍ମଚାରୀମାନଙ୍କୁ ଭୟଭୀତ କରାଯାଉଛି କିମ୍ବା କିଛି ଅସାଧୁ କର୍ମଚାରୀ କୋଉଠି ସାମିଲ ହେଇଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ, ଯିଏ କର୍ମଚାରୀ ଯଦି ଅସାଧୁ କରିଥିବେ, ଯୋଉଟା ମନ୍ତ୍ରୀ ଅଭିଯୋଗ କରିଛନ୍ତି, ତାହେଲେ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ନଚେତ୍ ଯୋଉମାନେ ବ୍ରୋକର ଅଛନ୍ତି, ଯୋଉମାନେ ଅଛନ୍ତି, କଣ ତାକୁ କହୁଛନ୍ତି? ଦଲାଲ। ଅନୁଗତ ଯେଉଁମାନେ ପେଣ୍ଠିଆ, ଗଡ଼ଜାତରେ ସେ ଭାଷା ୟୁଜ୍ କରିଛନ୍ତି। କାଲି ମୁଁ ଦେଖୁଥିଲି ଗୋଟେ ଇଲେକ୍ଟ୍ରୋନିକ ମିଡ଼ିଆରେ ଲୋକ କହିଛନ୍ତି, ସେମାନଙ୍କୁ ବି ଗିରଫ କରାଯାଉ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ତାହେଲେ ଲୋକ ଜାଣିବେ ଏବଂ ଠିକଣା ଭାବରେ ଏଇ କଥାକୁ ଯିବ। ଏବଂ ବାକି ଯଦି ସରକାର ପୁରା ଦେଇକିରି ସମାହିତ ଭିତରେ ଚାହୁଁଛନ୍ତି, ଆଜିକାଲି ଯୋଉ ଦରଦାମ ବଢିଛି, 24 ମସିହାରେ ଅକ୍ଟୋବରରେ ଗୁଣ୍ଟୁରରେ ଆମ ଓଡ଼ିଶାର ପଞ୍ଚାୟତରାଜ ବିଭାଗର ଏକ ପ୍ରତିନିଧି ଦଳ ଯାଇଥିଲେ ଏଇ ପିଏୱାଇଜିପି ଉପରେ ଦେଖିବା ପାଇଁ ଏବଂ ତାଙ୍କର ସେନ୍ସିଟାଇଜେସନ ପ୍ରୋଗ୍ରାମ। ସେଠି ସେତେବେଳର ଯେ ଆରଡି ମିନିଷ୍ଟର ଥିଲେ କେନ୍ଦ୍ରରେ, ଆରଡି ଅଣ୍ଡରରେ ଏଇଟା ସେଇଟା ତାଙ୍କ କନଷ୍ଟିଚୁଏନ୍ସି, 1000 ଲୋକ ପିଏମ୍ୱାଇ ନେଲେନି। କହିଲେ, ଆମକୁ ଟଙ୍କା 1 ଲକ୍ଷ 20ରେ ଆମେ କରିପାରୁନୁ। ଏଇଟା ହେଉଛି ଆଉ ଗୋଟେ ଦୁର୍ନୀତିର ଉତ୍ସ। ଠିକଣା ଭାବରେ 270 ସ୍କୋୟାର ଫିଟ୍ ତାଙ୍କୁ ଦିଆଯାଉ। ତେଣୁ ଓଡ଼ିଶା ସରକାର, ସେମାନେ ଆନ୍ଧ୍ର କରିଛି, ଅନ୍ୟ ରାଜ୍ୟ କରିଛନ୍ତି, ସିକିମ କଥା ଅଲଗା। ଓଡ଼ିଶା ସରକାର ଠିକଣା ଲୋକ ଚୟନ କରନ୍ତୁ ଆଉ ଟପ୍ ଅପ୍ 50,000 ଦିଅନ୍ତୁ। ତାହେଲେ ଯେ ଅତି ଗରିବ ଲୋକ, ସେ ନିଜେ ଯେମିତି କରିପାରିବ ଘର। ଏବଂ ଯେଉଁଗୁଡ଼ାକ ଅବାଞ୍ଛିତ ଲୋକ, ତାଙ୍କୁ ବିଦା କରାଯାଉ। ଯେଉଁମାନେ ଏ ପ୍ରୋସେସରେ ଭର୍ତ୍ତି କରିଛନ୍ତି, ସେ ପିଓ ହୁଅନ୍ତୁ, ମନ୍ତ୍ରୀ ତ ଅଭିଯୋଗ କରିଛନ୍ତି ପିଓ ବିଡିଓଙ୍କ ନାଁରେ, କି ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ନିଆଯାଉ। ତାହେଲେ ଅନ୍ୟ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ତାକୁ ସାହସ କରିବେନି ଏବଂ ଅଯଥାରେ ନହେଲେ ଡ୍ରାମାବାଜି, ନାଟକବାଜି ଲୋକଙ୍କ ଆଗରେ କରିକିରି ଇଆଡ଼େ ଭିତରେ ମୁଁ ଚିଠା ଦଉଥିବି, କହୁଥିବି ଗୋଟେ, କରିବି ଗୋଟେ, ସେଥିରୁ ସରକାର କ୍ଷାନ୍ତ ରୁହନ୍ତୁ। ଲୋକଙ୍କ ରୋଷ ଚାରିଆଡ଼େ ହଉଛି ଏବଂ ସେ ଭିତରେ ନିଆଁରେ ଘିଅ ଢାଳନ୍ତୁ ନାହିଁ। ଆପଣ କହିଲେ ମନ୍ତ୍ରୀ ଦୁର୍ବ୍ୟବହାର କରୁଛନ୍ତି ଅଫିସରକୁ। ଆଉ ଗୋଟେ ଚିତ୍ର ମୁଁ ଦେଖିବା ପାଇଁ ମିଳିଛି। ହଁ, ଆପଣ ଦେଖିଛନ୍ତି ଯେ ଆପଣ କହିବେ ପ୍ରମିଳା ମଲ୍ଲିକଙ୍କ କଥା। ମୁଁ ଜାଣିଛି, ସେ ତ ପ୍ରମିଳା ମଲ୍ଲିକଙ୍କ କଥା କହୁଛନ୍ତି କି? ସେଥିରେ ବନ୍ୟାଞ୍ଚଳରେ ଯିଏ ସାହାଯ୍ୟ ପାଇନାହାନ୍ତି, ତାଙ୍କ ପ୍ରତି ମନ୍ତ୍ରୀ ଯୋଉ ଘାଇରେ କାହିଁକି କରିନ ବୋଲି ସୁପରିଟେଣ୍ଡେଣ୍ଟ, ଯାହା ଭିଡିଓ ଆସିଛି, ସେ ତାଙ୍କୁ ସେଥିରେ ପାଟି କରି କହୁଛନ୍ତି। ଏବଂ ସେ କଥା ସେ ନିଜେ ବମ୍ବେରୁ ଟ୍ରିଟମେଣ୍ଟରେ ଥିଲେ, ଆସିଛନ୍ତି ଏବଂ ସେ ବି ଇଲ୍ ଅଛନ୍ତି। ଏବଂ ସେଥିରେ ଲୋକଙ୍କର କଥାଟାକୁ, ପରିଭାଷାକୁ ଦେଖିଲେ କାର୍ଯ୍ୟକାରୀ କରାଯାଉନି, ସେ ଯୋଗୁଁ କହିଛନ୍ତି। କିନ୍ତୁ ଏଭଳି ଯୋଉଗୁଟା କହିଲେ ଯେ କରାଯାଇଛି ବୋଲି, ସେଟା ମୁଁ ତୁଳନା କରିବାକୁ ଚାହୁଁନି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଯେ ଡିସେନ୍ସିରେ ଏବଂ ବିଜୁ ଜନତା ଦଳ ଲୋକଙ୍କ କଥାକୁ ଦ୍ରୁତ ସ୍ତରରେ ଉପସ୍ଥାପିତ କରିବାକୁ ବି ଚାହେଁ।